Hello everyone, welcome back to Education Point. +3 ର ସ୍ପଟ୍ ଆଡମିସନ୍ ପିଲାମାନେ ତୁମମାନଙ୍କର ଅଲରେଡ଼ି ଆରମ୍ଭ ହୋଇଯାଉଛି 8 ତାରିଖରୁ। ତ ଆପ୍ଲାଏ ପ୍ରୋସେସ୍ କେମିତି ରହିଛି ଆଉ କେମିତି ଆପ୍ଲାଏ କଲେ ତୁମମାନଙ୍କୁ କଲେଜ ମିଳିବ, ସାମ୍ସର ନୂଆ ନୋଟିସ୍ ଅନୁସାରେ ଯେଉଁ ଘୋଷଣା ହେଇଥିଲା ତୁମର ନୋଟିସ୍ଟା, ତା ଅନୁସାରେ ତୁମମାନଙ୍କୁ ମୁଁ କହିବି କେମିତି ଆପ୍ଲାଏ ପ୍ରୋସେସ୍ ରହିବ, କେମିତି ଆପ୍ଲାଏ କରିବ ଯେ ତୁମମାନଙ୍କର ନାଁ ଆସିବ। କାହିଁକିନା ପିଲାମାନେ ତୁମମାନଙ୍କର ଏବେ ସିଲେକ୍ଟେଡ୍ କ୍ୟାଟାଗୋରୀ ଆଉ ଗୋଟେ ରହିଛି ୱେଟିଂ ଲିଷ୍ଟ କ୍ୟାଟାଗୋରୀ, ଦୁଇଟା କ୍ୟାଟାଗୋରୀ ରହିଛି। ତା ଅନୁସାରେ ତୁମମାନଙ୍କର ଆଡ଼ମିସନ୍ ହେବ। ସେଥିପାଇଁ ତାକୁ ଜାଣିବା ଦରକାର ତୁମେମାନେ, ଠିକ୍ ନା ନାହିଁ? ଜାଣିଲେ ହିଁ ତ ତୁମେ ସିଲେକ୍ଟେଡ୍ କ୍ୟାଟାଗୋରୀକୁ କେମିତି ଯିବ। ଏଇଟା ୱେଟିଂ ଲିଷ୍ଟରେ ରହିଲେ ତ ପ୍ରାୟ ପିଲାଙ୍କର ଆଡ଼ମିସନ୍ ହେବନି। ସେଥିପାଇଁ ମୁଁ କହିବି ପୁରା ଫୁଲ୍ ପ୍ରୋସେସ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ଯଦି ଭଲ ଲାଗିଥାଏ ନିହାତି ଭାବେ ଗୋଟେ ଲାଇକ୍ କରିବ, କାହିଁକିନା ଲାଇକ୍ ତ ଫ୍ରିରେ ମିଳେ। ସୋ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବ, ତାଙ୍କର ବି କିଛି ହେଲ୍ପ ହେଇଯିବ। ଦେନ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିନେବ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଯାହା ବି ବିଷୟରେ ଅପଡ଼େଟ୍ ହଉ, ତୁମମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ଗୋଟେ କଥା ମୁଁ ପିଲାମାନେ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ ବା ଭିଡ଼ିଓଟିକୁ ନୂଆ ଦେଖୁଛ, ତୁମମାନଙ୍କର +3 ପିଲାଙ୍କର କ୍ଲାସ୍ ହେବାକୁ ଯାଉଛି ଆମ କ୍ଲାସ୍ରେ ଚ୍ୟାନେଲରେ, ଅଲ୍ ଅନର୍ସ ପିଲାଙ୍କ ପାଇଁ। ଓକେ, ଯାହା ବି ତୁମର ଅନର୍ସ ଥିବ ଆମ କମେଣ୍ଟ ସେକ୍ସନରେ ଜଣାଇବ। ଅଲ୍ ଅନର୍ସ ପିଲାଙ୍କ ପାଇଁ ଆମ ଚ୍ୟାନେଲରେ କ୍ଲାସେସ୍ ହେବାକୁ ଯାଉଛି କେବେଠୁ ନା ତୁମର ସ୍ପଟ୍ ଆଡ଼ମିସନ୍ ସରିଲା ପରେ ଷ୍ଟାର୍ଟ ହେଇଯିବ କ୍ଲାସ୍, ଠିକ୍ ଅଛି? ତ କିଛି ଟେନସନ୍ ନେବନି, ଯାହା ବି ଡାଉଟ୍ ଆମକୁ ସେୟାର କରିବ। ଟେଲିଗ୍ରାମ ଚ୍ୟାନେଲ ଦେଇଦେଇଛି ତଳେ ଡିସ୍କ୍ରିପ୍ସନରେ, ଜଏନ୍ କରିପାରିବ। ଯାହାର ଟେଲିଗ୍ରାମ ନାହିଁ, ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରିବ। ହ୍ୱାଟ୍ସଆପ୍ ଚ୍ୟାନେଲ ଯଦି ତୁମେ ଜଏନ୍ କରିବାକୁ ଚାହୁଁନ, ଗ୍ରୁପ୍ ବି ଅଛି, ଗ୍ରୁପ୍ରେ ଜଏନ୍ କରିବ। ଯଦି ଗ୍ରୁପ୍ରେ ତୁମର ନମ୍ବର ଶୋ କରୁଛି, ଯଦି ଚାହୁଁନ ଗ୍ରୁପ୍ରେ ଜଏନ୍ ହେବାକୁ, ତାହେଲେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କର, ସେଇଠି ତୁମର ନମ୍ବର ଶୋ କରିବନି। ଓକେ, ତ ଚାଲ ଟପିକ୍ ଉପରକୁ ଯିବା, ଆମର ସାମ୍ସକୁ ଯିବା ହାରି। ତ ଦେଖ, ଏଇଟା ହେଉଛି ଆମର ସାମ୍ସ, ପ୍ୟାରାସ ଇଣ୍ଟରଫେସ୍ ଅଛି, ବଢ଼ିଆ ଇଣ୍ଟରଫେସ୍। ତୁମେ ଦେଖିପାରୁଥିବ ଆମର ସାମ୍ସ, କାହିଁକିନା ତୁମମାନଙ୍କର ୟା ଦ୍ୱାରା ହିଁ ଆଡ଼ମିସନ୍ ହୁଏ, ଠିକ୍ ନା ନାହିଁ? ତ ନିହାତି ଭାବେ ୟାକୁ ଭଲ ପାଇବା ଦରକାର। ଦେଖ, ଡିଗ୍ରୀ +3 ଅଛି, କ୍ଲିକ୍ କରିବ। ଦେନ୍ ତୁମେ ଦେଖିପାରୁଥିବ ଗୋଟେ ନୋଟିସ୍ ଆସିଥିଲା ପିଲାମାନେ, ଏଇଟା ରିଭାଇଜ୍ ଟାଇମ୍ ଲାଇନ୍, ତାକୁ ଡାଉନଲୋଡ୍ କରିବ। ଦେନ୍ ଦେଖିପାରୁଥିବ publication of advertisement regarding the revised timeline for admission into UG +3। ତୁମମାନଙ୍କର ଡେଟ୍ ଚେଞ୍ଜ ହେଇଥିଲା, ତୁମେ ଜାଣିଛ। ଆମ ଓଡ଼ିଶାରେ ଫ୍ଲୁଡ୍ ହେଇଥିଲା ନା ନାହିଁ, ଯେଉଁ ଆମର ଏଇଠି ଦେଖିପାରୁଥିବ ଆଫେକ୍ଟେଡ୍ ଏରିଆଜ୍ ଅଫ୍ ଦିସ୍ ଷ୍ଟେଟ୍। ଆମ ଓଡ଼ିଶାରେ ଫ୍ଲୁଡ୍ ହେଇଥିଲା, ମାନେ ବନ୍ୟା ବାତ୍ୟା ହେଇଥିଲା। ସେତିକ ଭିତରେ କିଛି ଜଣଙ୍କ ଘର ବୁଡ଼ି ଯାଇଛି, କିଛି କଲେଜ ବି ବୁଡ଼ି ରହିଛି, ଯାହାଫଳରେ କି ପିଲା ଆଡ଼ମିସନ୍ ନେଇପାରୁନାହାନ୍ତି। ତାଙ୍କ ପାଇଁ ଏଇଟା ବାହାରିଥିଲା। ତ ଦେଖ, ଯେଉଁ ମୁଁ କହିଲି ଯେଉଁ ଫାଷ୍ଟରେ ୱେଟିଂ ଲିଷ୍ଟ କଥା ଆଉ ଗୋଟେ ସିଲେକ୍ଟେଡ୍ କଥା, ତୁମମାନଙ୍କର 8ରେ ପିଲାମାନେ ଷ୍ଟାର୍ଟ ହେଇଯିବ ଆପ୍ଲାଏ। ଓକେ, ତ କେମିତି କ'ଣ ହେବ, ତୁମକୁ କେମିତି ଆପ୍ଲାଏ କରିବାକୁ ପଡ଼ିବ ନା, ଦେଖ 8 ତାରିଖ ଦିନ କ'ଣ ହେବ, ତୁମର ଗୋଟେ ୱେଟିଂ ର୍ୟାଙ୍କ ୱାଇଜ୍ ଆସିବ ପିଲାମାନେ। ଓକେ, ମନେକର ଗୋଟେ କଲେଜରେ 20ଟା ସିଟ୍ ଅଛି, 20ଟା ସିଟ୍କୁ 2 ଭାଗରେ ଭାଗ କରାହେବ। କେମିତି? 20 ସିଟ୍କୁ 2 ଭାଗରେ, ଗୋଟେ 5 ଆଉ ଗୋଟେ 15। 5ଟା କେଉଁମାନଙ୍କ ପାଇଁ? ସିଲେକ୍ଟେଡ୍ ପିଲାଙ୍କ ପାଇଁ ହେଲା। ଦେନ୍ 15ଟା କେଉଁ ପିଲାଙ୍କ ପାଇଁ? ୱେଟିଂ ଲିଷ୍ଟ ପିଲାଙ୍କ ପାଇଁ। ଓକେ, ବହୁତ ଇନଫର୍ମେଟିଭ୍ ହେବ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ। ତ ଦେଖ, 20ଟା ରହିଲା ସିଟ୍, 20ଟାରୁ 5ଟା ସିଲେକ୍ଟେଡ୍ ପିଲା ରହିବେ, 15ଟା ୱେଟିଂ ଲିଷ୍ଟ। ସାର୍ ତାହେଲେ ସିଲେକ୍ଟେଡ୍ କ'ଣ ରହିବେ? ସିଲେକ୍ଟେଡ୍ ହେଉଛି ପିଲାମାନେ ତୁମର ଯେଉଁ ର୍ୟାଙ୍କ ଆସିବ, ଯଦି ତୁମର 20ଟା ସିଟ୍ ଅଛି ସେଇ କଲେଜରେ, ତୁମର ର୍ୟାଙ୍କ ଯଦି 5 ଭିତରେ ରହିଯାଉଛି, ତାହେଲେ ତୁମେ ସିଲେକ୍ଟେଡ୍ କ୍ୟାଟାଗୋରୀରେ ପଳାଉଛ। ସିଲେକ୍ଟେଡ୍ ମାନେ ତୁମେ ସିଲେକ୍ଟେଡ୍ ସେଇ କଲେଜରେ ହେଇଗଲା ଆଡ଼ମିସନ୍ ନେବା ପାଇଁ। ଯଦି ତୁମେ ସେଇ କଲେଜରେ ଚାହୁଁନ ଆଡ଼ମିସନ୍ ନେବା ପାଇଁ, ତ ଆଉ ଗୋଟେ କଲେଜକୁ ଯିବ ଯେଉଁ କଲେଜରେ ର୍ୟାଙ୍କ ଭଲ ଥିବ ଏବଂ ତୁମକୁ ସିଲେକ୍ଟ ହେଇଥିବ କିମ୍ବା ୱେଟିଂ ଲିଷ୍ଟରେ ରଖାଯିବ, ଠିକ୍ ଅଛି? ବଟ୍ ମୁଁ କହିବି, ସଜେଷ୍ଟ କରିବି, ତୁମେ ଯଦି ସିଲେକ୍ଟେଡ୍ କ୍ୟାଟାଗୋରୀରେ ପିଲାମାନେ ରହୁଛ, ତାହେଲେ ସେଇ କଲେଜରେ ଆଡ଼ମିସନ୍ ନେଇଛ। ଅନ୍ୟ କଲେଜକୁ ଗଲେ ହୁଏତ ତୁମକୁ ୱେଟିଂ ଲିଷ୍ଟରେ ରଖିଦେଇପାରନ୍ତି, ଠିକ୍ ନା ନାହିଁ? ତ ସେଇଥିପାଇଁ ତୁମେ ଯଦି କୌଣସି କଲେଜରେ ତୁମର ଅପର ଚଏସ୍ କଲେଜ ପାଇଁ ତ ଓନ୍ଲି ରହିଛି, ଯାହାର 1 ନମ୍ବର କଲେଜରେ ଆଡ଼ମିସନ୍ କରିନେଇଛ, ତାର ଆଉ ଟୋଟାଲି ବାହାରିବନି ହେଲା। ସ୍ପଟ୍ ରାଉଣ୍ଡ ସିଲେକ୍ସନ୍ ପାଇଁ ଟୋଟାଲି ବାହାରିବନି, ସେ ଆଉ ଆଡ଼ମିସନ୍ ନେଇପାରିବନି ସ୍ପଟ୍ରେ। ବଟ୍ ଯେଉଁମାନଙ୍କର ତଳ ରହିଛି, ତଳ ପୋଜିସନ୍
कॉलेज गुड़ा 2 3 4 5 भितर तो सेमानकर ऑफर चॉइसेस कॉलेज बाहर जमी 4 रे तुम एडमिशन नहीं 4 नंबर कॉलेज रे तुम 3 2 1 रे रैंक बाहर रैंक जमी कहली मु भाग करदेवे एमती कॉलेज माने साम्स है एमती भाग करदेवे गोटे वेटिंग लिस्ट पे गोटे सिलेक्टेड कैटेगोरी पे तो तुम मैंने ट्राई कर है जो कॉलेज रे सिलेक्टेड रे तुम रोच से एडमिशन ने जदि भल लगुनि से कॉलेज जो रैंक भल अच्छी से कॉलेज को जीवाक ठीक अच्छे यहाँ मेन कथा यही दुईटा को धरिकी ही तुम एडमिशन कर नचेत माने स्पॉट राउंड सिलेक्शन एडमिशन नहीं पार नहीं बुझल 8 तारिख दिन या कर रैंक देख रैंक देखिकी जो सीट थी तुम जान नब एवं से एडमिशन करने को जीव बट एडमिशन पूर्वर गोटे भी थाए कौन थाए ना कैब सहित इंटीमेशन लेटर धरिकी तुम 10 ରୁ 11 तारिख 2 दिन समय दिखाई तुमको एतिकी तारिख भितर कोठिकी जीव जो कॉलेज रे तुम रहा पढ़ा अच्छी जमी मुझे कहली जब सिलेक्टेड अच्छ से कॉलेज को जाओ जब सिलेक्टेड ना वेटिंग लिस्ट रे अच्छ ताल जो कॉलेज रे भल रैंक मिलिवो से कॉलेज को जाओ ओके कैब सहित इंटीमेशन लेटर मुझे डॉक्यूमेंट कहबी कौन कौन नब टाइम आसले ओके चैनल को सब्सक्राइब करके रखे तो निहत वीडियो मुझे पकईदेवी फिजिकाली रिपोर्ट करिवो जदि तुमर किसी असुविधा होची बा तुम जाई पारुनो देह खराब अच्छी तो घर कहीं जड़े गले भी चलो ठीक अच्छे तो जाकि कॉलेज रे रिस्पेक्टिव एचआईएस को देखा करके तुम पार्टिसिपेट कर वेटिंग लिस्ट रे है पार्टिसिपेट कला कौन हम पिला माने 12 तारिख दिन तुम कॉल मध्यम एसएमएस मध्यम तुमको कॉल मध्यम जनइबे कॉलेज कि एसएमएस मध्यम कॉलेज जनइब कि वेबसाइट रे भी तुम जापर साम्स वेबसाइट रे ठीक अच्छे नोटिस बोर्ड जब कॉलेज जाऊ नोटिस बोर्ड रे भी से मरा हो तो तुम मैंने से दिन चेक कर कॉलेज रे तुम एडमिशन हम ना नहीं ओके जो देइथिलो तुम सिलेक्टेड हेबापी तुम जो देइथिलो कैप हेरिका से मारी जदि एडमिशन सिलेक्टेड हो गल ताल 13 ରୁ 14 तारिख भितर जाइए एडमिशन कर नब जदि सिलेक्टेड हो न ताले कौन कर फेज 2 को पिले माने वेट कर फेज 2 रे अप्लाई कर फेज 2 केबे विल बी नोटिफाइड लेटर मुझे तुमको अलग भिडियो जनइबी केबे तुम फेज 2 आसुची ओके सेटा मुझे जनईदेवी तुम ता अनुसार रेडी हम बट स्पॉट सिलेक्शन प्राय पिलांकर हो आशा कर जो मानकर हो पारे मत तो लाइव रही मत जनइब मुझे अनुसार से पिला गाइड करी केमी कौन करें कॉलेज मिल किसी टेंशन नहीं सीट बड़का अच्छी बहुत एवं तुम मानक कॉलेज भी मिल जाव ठीक अच्छे तो ये आज कथा केमी अप्लाई प्रोसेस रही केमी अप्लाई केमी ना कॉलेज को जाई करिवो 10 ରୁ 11 तारिख भितर कैप को इंटीमेशन लेटर आ किसी डॉक्यूमेंट मुझे कहबी वीडियो रे से दिन जाइए अप्लाई कर अप्लाई मैंने कौन तुम जस्ट डॉक्यूमेंट देकी आसो आउ किसी करवा दरकार ना तुमको कॉलेज निजे तुमको कॉल करके एसएमएस करके जनइब ठीक अच्छे तो बुझीपार ये तुम नोटिस जदि आउ किसी डाउट थाए ताले कमेंट सेक्शन में जनइब एवं ग्रुप मानक आम जॉइन करनी से तुम क्लास शेड्यूल भी मिल जाव कौ दिन कौन क्लास ठीक अच्छे आउ बाकी रहा चैनल को सब्सक्राइब करी गोटे गोटे लाइक करनी पे निज सांग मान को सेयार करनी ओके लास्ट पर्यटन जो मैंने देखी धन्यवाद एवं कमेंट रे जना जो मैंने लास्ट पर्यटन देखी देखिए केत लास्ट पर्यटन देखी पारिछ ओके जो मैंने भी लास्ट पर्यटन देखी गोटे निया कमेंट सेक्शन में गोटे निया जो आम रही इमोजी से पकईदे मुझे जानीदेवी ठीक अच्छे ओके रही जय जगन्नाथ।